ଉଦ୍ଦୀପନା ନୂଆ ମାନେ ଇଏ ଆଶା ନେଇକି ଆଗକୁ ଯାଉଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀରେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇକି ଚିକିଟି ବ୍ଲକର ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତର ବଗଡ଼ପଲି ଗାଁର ପ୍ରାୟ ସାତ ଜଣ କାର୍ଯ୍ୟକର୍ତ୍ତା ଯୁବ କାର୍ଯ୍ୟକର୍ତ୍ତା ଏବଂ ଝାଟିପଦର ପଞ୍ଚାୟତର ଝାଟିପଦର ଗାଁର ପାଞ୍ଚ ଜଣ କାର୍ଯ୍ୟକର୍ତ୍ତା ନିଜେ ନିଜେ ସେହି ବିଜେଡ଼ି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀରେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ସେ ନିଶ୍ଚିତ ଭାବରେ ସେମାନଙ୍କୁ ଆମ ଦଳରେ ଆମେ ସ୍ୱାଗତ କରୁଛୁ, ଆଶା ରଖୁଛୁ। ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ସେମାନେ ଯେଉଁ ଯୁବଗୋଷ୍ଠୀ ପାଖରେ ଯେଉଁ ଶକ୍ତି ଅଛି, ଯୁବଗୋଷ୍ଠୀ ପାଖରେ ଯେଉଁ ତାଙ୍କର ଯାହା ଅଛି ତାଙ୍କର ଶକ୍ତି, ତାକୁ ଆମେ ବ୍ୟବହାର କରି ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିର ପାନା ଚିକିଡ଼ି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଉଠିବ। ଏହି ଆଶା ରଖି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପୁନର୍ବାର 2024ରେ ସମସ୍ତ ଜନସାଧାରଣଙ୍କର ଭଲ କାମନା କରି ଆମେ ଆଗକୁ ଆମେ 25 ବର୍ଷ ହେଲା ଆମେ ବିଜେଡ଼ି ଘଟଣାରେ ଆମେ ଦେଖୁଅଛୁ କିଛି ନା କିଛି ନହେଲେ ହେଇନି। ଉନ୍ନତି ଦରକାର ପାଇଁ ଆମେ ଆଜି ବିଜେଡ଼ି ଛାଡ଼ିକି ବିଜେପିରେ ଆମେ ଯୋଗ ଦେଲୁ। ମୁଁ ଆଜି ଚିକିଟି ବିଜେପିରେ ଆମେ ଯୋଗ ଦେଲୁ, ଆମେ ବହୁତ ଖୁସି ଆଗକୁ ବଢ଼ିବା ପାଇଁ। ଆମର ଚିକିଟି ନିର୍ବାଚନ ମଣ୍ଡଳୀ ଆହୁରି ଅଗେଇ ଆଗକୁ ବଢ଼ିବା ପାଇଁ ଆମର ବିଜେପି ନେତା ନରେନ୍ଦ୍ର ମୋଦିଙ୍କୁ ଆମେ ଆଉ ଅନ୍ୟଥର 2024ରେ ଆମେ ପ୍ରଧାନମନ୍ତ୍ରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।